ନ୍ୟାସନାଲ ପେନସନ ସିଷ୍ଟମ ହେଉଛି କେନ୍ଦ୍ର ସରକାରଙ୍କ ଏକ ଅତି ଲୋକପ୍ରିୟ ପେନସନ ଯୋଜନା। ଏଥିରେ ଜଣେ ବ୍ୟକ୍ତି ଅବସର ପାଇଁ ସଞ୍ଚୟ କରିପାରିବେ ଆଉ ଅବସର ପରେ ନିୟମିତ ଭାବେ ପାଇପାରିବେ। ନ୍ୟାସନାଲ ପେନସନ ସିଷ୍ଟମ ଯୋଜନା ପାଇଁ କିପରି ଆବେଦନ କରିବେ ଜାଣନ୍ତି? ନ୍ୟାସନାଲ ପେନସନ ସିଷ୍ଟମ ସ୍କିମ୍ ପାଇଁ ଆବେଦନ କରିବାକୁ ବ୍ୟକ୍ତିମାନେ ନ୍ୟାସନାଲ ପେନସନ ସିଷ୍ଟମ ଟ୍ରଷ୍ଟକୁ ଯାଇ ଏକ ନ୍ୟାସନାଲ ପେନସନ ସିଷ୍ଟମ ଆକାଉଣ୍ଟ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକ। ଥରେ ଜଣେ ବ୍ୟକ୍ତି ନ୍ୟାସନାଲ ପେନସନ ସିଷ୍ଟମ ଆକାଉଣ୍ଟ ପାଇଁ ପଞ୍ଜୀକୃତ ହୋଇଗଲେ ସେ ଏକ ପେନସନ ପାଣ୍ଠି ଏବଂ ବିନିଯୋଗ ବିକଳ୍ପ ଚୟନ କରି ଏହି ଯୋଜନାରେ ଆରମ୍ଭ କରିପାରିବେ। ନ୍ୟାସନାଲ ପେନସନ ସିଷ୍ଟମ ଦୁଇ ପ୍ରକାରର ବିନିଯୋଗ ବିକଳ୍ପ ପ୍ରଦାନ କରେ। ପ୍ରଥମ ପର୍ଯ୍ୟାୟ ବିକଳ୍ପ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ। ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ ହେଉଛି ଏଥିରେ ଅନେକ ଗୁଡ଼ିଏ ବିକଳ୍ପ ରହିଛି। ଏହି ଆକାଉଣ୍ଟରେ ଜଣେ ବ୍ୟକ୍ତି ଯେକୌଣସି ସମୟରେ ପାଣ୍ଠି ପ୍ରତ୍ୟାହାର କରିପାରିବେ। ନ୍ୟାସନାଲ ପେନସନ ସିଷ୍ଟମ ଯୋଜନା ଅଧୀନରେ ଜଣେ ବ୍ୟକ୍ତି ଅବସରପ୍ରାପ୍ତ କର୍ପସ ଆକାଉଣ୍ଟରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରିପାରିବେ ଆଉ ଅବସର ପରେ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ট্যাক্স সুবিধা ମଧ୍ୟ ন্যাশনাল পেনশন সিস্টম যোজনার লাভরে উপলব্ধ ହେବ। ন্যাশনাল পেনশন সিস্টম যোজনা অধীନରେ ব্যক্তিମାନେ আয়কর আইনর ধারা অনুযায়ী বার্ষিক 50,000 ଟଙ୍କା পর্যন্ত টিকস রিহাতি দাবি କରିପାରିବେ। ଉଦାହରଣ ସ୍ୱରୂପ ଜଣେ 25 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ବିଚାର କରନ୍ତୁ ଯିଏ 60 ବର୍ଷ ବୟସରେ ଅବସର ନେବେ। ଯଦି ସେ ନ୍ୟାସନାଲ ପେନସନ ସିଷ୍ଟମ ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି ତେବେ ସେ 60 ବର୍ଷ ବୟସରେ ପହଞ୍ଚିବା ବେଳକୁ ପ୍ରାୟ 50 ଲକ୍ଷ ଟଙ୍କା ଅବସରପ୍ରାପ୍ତ କର୍ପସ ସଂଗ୍ରହ କରିପାରିବେ। ବାର୍ଷିକ ହାରାହାରି 8% ରିଟର୍ଣ୍ଣ ଅନୁମାନ କଲେ ଜଣେ ବ୍ୟକ୍ତି ଅବସର ପରେ ମାସକୁ ପ୍ରାୟ 50,000 ଟଙ୍କା ପେନସନ ପାଇପାରିବେ।